ଖୁସି ତ ବହୁତ ଲାଗୁଛି, ମାନେ ଯେମିତି ଲାଗୁଛି ଷ୍ଟ୍ରଗଲ୍ ଉପରେ ଗୋଟେ ସକ୍ସେସ୍ ଆଚିଭ୍ ହେଇଛି, ଆମେ ବହୁତ ଖୁସି ଅଛୁ। 22 ଜଣଙ୍କୁ ଗୋଲ୍ଡ ମେଡ଼ାଲ୍ ମିଳିଲା ଆଉ 2 ଜଣଙ୍କୁ PhD ମିଳିଲା। ମୁଁ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟର, ମୋ ସହିତ ଆଉ 21 ଜଣଙ୍କୁ ଗୋଲ୍ଡ ମେଡ଼ାଲ୍ ମିଳିଲା ୱିଥ୍ MSc ଆଣ୍ଡ ବେଷ୍ଟ ଗ୍ରାଜୁଏଟ୍ ସମସ୍ତେ ମିଶିକି। ମୋତେ ଗଭର୍ଣ୍ଣର ଦେଲେ, ଆଉ କିଛି ଜଣଙ୍କୁ ପ୍ରେସିଡେଣ୍ଟ ଦେଲେ, ଯେଉଁମାନେ ବେଷ୍ଟ ଗ୍ରାଜୁଏଟ୍ ଥିଲେ ସେମାନଙ୍କୁ ଦେଖିଲେ। ୟେସ୍, ପ୍ରେସିଡେଣ୍ଟଙ୍କ ସହିତ ଷ୍ଟେଜ୍ ସେୟାର କରିବା ଇଟ୍ସେଲ୍ଫ ଏ ବିଗ୍ ଅନର୍ ଫର୍ ମି। ଆଇ ଏମ୍ ଭେରି ହ୍ୟାପି ଫର୍ ଦିସ୍। ଥ୍ୟାଙ୍କ ୟୁ। ସୁବର୍ଷ ବିଶ୍ୱାସ, ପଲିଟିକାଲ ସାଇନ୍ସ, 2022 ପାସ୍ ଆଉଟ। ପଲିଟିକାଲ ସାଇନ୍ସରେ ଆପଣ ଗୋଲ୍ଡ ମେଡାଲିଷ୍ଟ ହେଲେ, 2022 ସମ୍ମାନିତ ହେଲେ, ଆଜି ମ୍ୟାଡାମ୍ ପ୍ରେସିଡେଣ୍ଟ ଥିଲେ, କିଏ ଆପଣଙ୍କୁ ଆଜି ଗୋଲ୍ଡ ମେଡାଲ ଦେଲେ? ଗଭର୍ଣ୍ଣର ଦେଇଛନ୍ତି। କେତେ ଖୁସି ଲାଗୁଛି ଆଜି? ବହୁତ ଖୁସି, ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା ମୋ ପାଇଁ ଏଇଟା। ପରିଶ୍ରମର ଫଳ ଆଜି ପାଇଛନ୍ତି? ୟେସ୍ ୟେସ୍। ପ୍ରେସିଡେଣ୍ଟଙ୍କ ସହିତ କିଛି କଥା ହେଲେ, କିଛି ଆଲୋଚନା? ନୋ ମ୍ୟାମ୍, କିନ୍ତୁ ତାଙ୍କ ପାଖକୁ ଯିବା ତ ବହୁତ ବଡ଼ କଥା ନା, ସେଇଥିରେ ବହୁତ ହାପି। ଅବଭିଅସ୍ଲି ଗୋଟେ ବହୁତ ହି ପ୍ରିଭିଲେଜ୍ ମୋମେଣ୍ଟ ଆମ ପାଇଁ କି ରମାଦେବୀ ୱମେନ୍ସ ୟୁନିଭର୍ସିଟିକୁ ମ୍ୟାଡ଼ାମ୍ ଟାଇମ୍ ଦେଇକି ଆସିଲେ, ଆଣ୍ଡ ସି ଆଡ଼୍ ଏ ଭେରି ବ୍ୟୁଟିଫୁଲ୍ ମୋମେଣ୍ଟ ୱିଥ୍ ଆସ୍। ଅବଭିଅସ୍ଲି ଏଇଟା ଗୋଟେ ବହୁତ ମେମୋରେବଲ୍ ମୋମେଣ୍ଟ ରହିବ ଫର୍ ଦ ଷ୍ଟୁଡେଣ୍ଟସ୍ କ୍ୟାରିୟର୍, ଆଣ୍ଡ ଇଟ୍ ୱିଲ୍ ଡେଫିନେଟ୍ଲି ଏନକରେଜ୍ ଅସ୍ ଟୁ ସର୍ଭ ଦ କଣ୍ଟ୍ରି ଆଟ୍ ସି ଇଜ୍ ଡୁଇଙ୍ଗ୍ ରାଇଟ୍ ନାଉ। ବହୁତ ହି ଅନର୍ଡ଼ ଫିଲ୍ ହେଲା ଟୁ ବି ଦ ଫର୍ଷ୍ଟ ପର୍ସନ୍ ଫ୍ରମ୍ ଦ ଟ୍ରାଇବାଲ୍ ସୋସାଇଟି ଟୁ ବି ଦ ଟପ୍ ମୋଷ୍ଟ କନ୍ଷ୍ଟିଚ୍ୟୁସନାଲ୍ ପୋଷ୍ଟ ଅଫ୍ ଇଣ୍ଡିଆ। ଏଇଟା ବହୁତ ହି ଏଷ୍ଟିମ୍ଡ ପୋଜିସନ୍। ଆଉ 2022 ଗୋଲ୍ଡ ମେଡାଲିଷ୍ଟ ନା ପୂର୍ବର ବି ଦିଆଯାଇଛି? କେବଳ 2022 ର ଦିଆଯାଇଛି। ପୂର୍ବ ଗୁଡ଼ିକର କାଲି ଦିଆଯିବାର ପ୍ରୋଗ୍ରାମ୍ ଅଛି। ହଁ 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 ହଁ, କେତେ ଖୁସି ଲାଗୁଛି? ବହୁତ ହି ଖୁସି ଅଛି।